छोटे पेंसिल को भांगे भांगी गला ये भी वोटे पेंसिल को कुला कुनो काई भांगीलू काई भांगीलू ए पेंसिल को गगाली करनी हो मोर ये पेंसिल टा मोर गोटे वाली प्रेमिका से ओटे पेंसिल टा मोर केडा सुंदर एक चित्रटा करतली भांगे जे बुयाडा मुह तो ए सिंपल ए पेंसिल ले केते कोन हेई परियो जानछनी ताको एमिदे गाली करले कोन भलो से खरा हबिला होबनी जदी खेल तो कहीपरि किसी तो गोटे कर ମୋ ଭାଇଙ୍କର ଏମିତି ଏମିତି କାରୁକଳା ମାନେ ଆକ୍ଚୁଆଲି ଯାହାକୁ ପ୍ରତିଭା କୁହନ୍ତି ଚକଡ଼ି ହଉ ପେନସିଲ ହଉ ମାନେ ସବୁଥିରେ ଆପଣଙ୍କର ପ୍ରେମିକା ପ୍ରକୃତ ପ୍ରେମିକା କିଏ ଚକଡ଼ି ନା ପେନସିଲ ଅଛନ୍ତି ନା ଅଛନ୍ତି ସତରେ କିଏ କିଏ ସେ କିଏ ଆମର ଚକ ଅଛନ୍ତି ଆମର ପେନସିଲ ବି ଅଛନ୍ତି ତାପରେ ଆମର ସାବୁନ ବି ଅଛନ୍ତି ଚାଉଳ ବି ଅଛନ୍ତି ବହୁତ ଜଣ ଅଛନ୍ତି ଖାଲି ଏତିକି ସମ୍ଭାଳି ହେଲେ ହେଲା ଆଉ ରାଜା ଦୁର୍ବଳ କିନ୍ତୁ କୁଇନ୍ ପ୍ରବଳ ନାଇଁ କିନ୍ତୁ ଆପଣ ଯୋଉ କୁଇନ୍ ମାନଙ୍କୁ ଏଇଟା ସତରେ ଆପଣ ଚକଡ଼ିରେ ବନେଇଛନ୍ତି ହଁ ବା ପୁରା ଖାଣ୍ଟି ଚକ ଏଇଟା ଏଇଟା ହଉଛି ଗୋଟେ ଭଗବାନ ପ୍ରଦତ୍ତ କଳା ନାଇଁ କି ଆଜ୍ଞା ତାହେଲେ ଏଇ ଯୋଉ ଚକ ପେନସିଲ ଇତ୍ୟାଦି ଇତ୍ୟାଦି ଦରବଙ୍କ ପାଇଁ ଆପଣଙ୍କ କଣ୍ଠରୁ କିଛି ଗୋଟେ ପ୍ରେମ ଗୀତ ତ ବାହାରୁଥିବ ପ୍ରଥମେ ଗୋଟେ ଡେଡିକେଟ୍ କରି ଗାଇଲେ ଜିନ୍ଦଗୀ ଏକ ସଫର ହେ ସୁହାନା ୟହାଁ କଲ କ୍ୟା ହୋ କିସନେ ଜାନା ଉଡ଼ଲେ ଉଡ଼ଲେ ଓ ବୋରିଙ୍ଗ ଲେକ୍ଚର ସବୁ ଚାଲିଥାଏ ତଳେ ଗୋଟେ ଚକ୍ ପଡ଼ିଥିଲା ଉଠେଇଲି ତା ପାଖରେ ଗୋଟେ ପେନସିଲ ମୁନିଆ ପେନସିଲ ଆପଣ ଯୋଉଟା ଭାଙ୍ଗିଦେଲେ ସେଇ ଟାଇପ୍ର ମୁନିଆ ପେନସିଲ ଗୋଟେ ଥିଲା ସେଇଥିରେ ଖୋଳୁ ଖୋଳୁ ଷ୍ଟାର୍ଟ ହେଲା ତାପରେ ତ ଚାଲିଛି ଆଉ ବାପରେ ଆଚ୍ଛା ଆପଣ ମାନେ କ'ଣ ଡ୍ରଇଂ ପାଇଁ ତିଆରି କରନ୍ତି ଡ୍ରଇଂ ଅଳ୍ପ ଅଳ୍ପ ପଟ୍ଟଚିତ୍ର ଟିକେ ଟିକେ କରେ ଆଚ୍ଛା ଏଇ ଚକ୍ରେ ଆଉ ପେନସିଲରେ କ'ଣ କ'ଣ ସବୁ ବନେଇଛନ୍ତି ଗୋଟେ ଗୋଟେ କହିଗଲେ ଚକ୍ରେ ମୋର ଏଇଠି ପେନସିଲ ଏଠି ଦୁର୍ଗା ହେଲେ ଦେନ୍ ଆମର ଗଣେଶ ଅଛନ୍ତି ଦେନ୍ ଆମର ରଜ ପାଇଁ ଦୋଳି ଅଛି ରଜ ଦୋଳି ଚକ୍ରେ ଆଚ୍ଛା ସତରେ ପ୍ରେମିକା ପ୍ରେମିକା ଅଛନ୍ତି ଇଚ୍ଛା ମୁଁ ଦେଖିଥିଲି ଆପଣ ଯାହା ବି ହଉ ଆପଣ ଯେତେବେଳେ ଏତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛନ୍ତି ଏତେ ସୁନ୍ଦର ମଣିଷର ଘଣ୍ଟିକା ତ ନିହାତି ଗାଧଲୁ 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 ହେଇଥିବ ତ ଆପଣଙ୍କ ସହିତ ମୁଁ ଗୋଟେ ଖେଳ ଖେଳିବି ଜାଣିଛୁ ନା ଗେମ୍ଟା ହଉଛି କ'ଣ ନା ମୁଁ ଅକ୍ଷର କହିବି ସେଇ ଅକ୍ଷରକୁ ନେଇ ଆପଣ ଗୀତ କେମିତିଆ ଗାଉଛନ୍ତି ଦେଖି ହେଲା ତ ପ୍ରଥମ ଅକ୍ଷର ଆପଣଙ୍କ ପାଇଁ ହଉଛି ତ ତୁଜ ନୂଆ ସାୟରୀ ନା ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା ରୋଷେଇ ହଂସି ନିରୂପ ମୋ ମନକୁ ଲେଖୁଛି ଗପ ଚାହାଣିରେ ଭାଙ୍ଗି ଦେଲୁ ତୁ ମୋ ନିରବତା ଆଚ୍ଛା ତାହେଲେ ଦେଖିବା ବର୍ତ୍ତମାନ ଖେଳ ପାଇଁ ସେ କେତେ ପାଗଳ ତେବେ ଆପଣଙ୍କ ପାଇଁ ଅକ୍ଷର ହଉଛି ଏ ଏ ବନର ଛାଇ ଜହି ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ ମୁଁ ଭୁଲିବି ନାହିଁ ଓ ବଢିଆ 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 ଆଉ ତେବେ ପରବର୍ତ୍ତୀ ଅକ୍ଷର ଆପଣଙ୍କ ପାଇଁ ହଉଛି ଏକ ପାଗଳ ଭର ପରିଚୟ ମତେ ମାଗନା ଅନାମିକା ଇତିହାସ ମୋର ପରିଚୟ ମତେ ମାଗନା ଯାବର ମନ ମୋର ଶ୍ରୀମାହୀନ ବାଲି ଘର ଯା
नीति गढ़े नीति भांगे नीति गढ़े नीति भांगे नीति गढ़े नीति भांगे स्वप्न र बाली घर। अच्छा मत गोटे क्वेश्चन र आंसर कोंडी। गरम हेले आकाशे उड़े शीतल हेले तल को पड़े किए से वर्षा हाँ पानी पानी हाँ पाखापाखि कही सारे ठीक उत्तर बाष्प ଚିତ୍ରକଳା ପ୍ରତି ଇଣ୍ଟରେଷ୍ଟ ଅଛି ସେମାନଙ୍କୁ କ'ଣ କହିବେ ମାନେ ଏଇ ଯୋଉ ଚିତ୍ରକଳା ସେମାନେ କେମିତି ଇମ୍ପ୍ରୁଭ କରିକି ଆଗକୁ ବଢିପାରିବେ? ସମସ୍ତଙ୍କ ଭିତରେ କଳା ରହିଛି, କେବଳ ନିଜେ ସେମାନେ ବାହାର କରିପାରିଲେ ହେଲା। ଚିତ୍ର କରୁଛ, ପେସେନ୍ସ ତମ ପାଖରେ ନାହିଁ ତାହେଲେ କରିପାରିବନି। ତେବେ ମୋ ତରଫରୁ ଆପଣଙ୍କୁ ସଠନା ସଭ୍ୟତା ସଂସ୍କାର ଦେବି, ଯେହେତୁ ଆପଣ ଗୋଟେ ମଧୁର ଉଇ ମାନେ ଉଇ ଭଳିଆ କଟର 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 କରି କାଟି ଦେଉଛନ୍ତି। ଏଇଟା ତରଙ୍ଗ ମ୍ୟୁଜିକ୍ ତରଫରୁ, ମୁଁ ବି ଗାଇପାରେ ଗୀତ ତରଫରୁ, ମୋ ତରଫରୁ ଆପଣଙ୍କୁ ଗୋଟେ ତରଙ୍ଗ ମ୍ୟୁଜିକ୍ ବି ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଗିଫ୍ଟ ପାଇଁ। ଆଚ୍ଛା ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ଆପଣ କ'ଣ ରଥ ପଥ ବନେଇଛନ୍ତି? ସେ ଯେଉଁ ରଥଟା କ'ଣ ଆପଣ ବନେଇଛନ୍ତି? ହଁ ବା, ରଥଟା ପୁରା କାଠରେ ବନା ହେଇଛି, ଜଗା ବସିକି ଆମର ଯିବଟି। ମାନେ ଆପଣ ଆପଣ ନିଜେ ବନେଇଛନ୍ତି? ନିଜେ। ଆପଣଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ତେବେ ସେମିତି ପ୍ରତିଭା ଆହୁରି କେତେ କୋଣ ଅନୁକୋଣରେ ଆମର ପ୍ରତିଭା ମାନେ ଲୁଚି ରହିଥିବେ, ତ ସେମାନଙ୍କୁ ଆପଣ କ'ଣ କହିବେ ଏ ପ୍ରତିଭାକୁ ସେମାନେ କେମିତି ଆଗକୁ ବଢ଼େଇବେ? ନିଜକୁ ନିଜ ଭିତରେ ପ୍ରୋତ୍ସାହନ ଦିଅନ୍ତୁ, ମୁଁ କେମିତି କରିବି ଆଗକୁ। ତା ମାନେ ଇନର ଏନକରେଜମେଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣ ଯେହେତୁ ଏତେ ସୁନ୍ଦର ଭାବରେ ଏଇ କାରୁକାର୍ଯ୍ୟ ସହିତ ଏତେ ଗାଦୁରୁ ଗାଦୁରୁ ହେଇ ଗୀତଟି ଗାଇଲେ, ତେବେ ମୋ ସହିତ ମିଶିକି ଆପଣ କ'ଣ କହିବେ? ମୁଁ ବି ଗାଇପାରେ ଗୀତ।